नमस्कार बंधुगण, आउ गोटे नुआ भिडियो समस्त स्वागत। आज आलोचना करवा अलंकार उपरे, ओडिया ग्रामर रो आउ गोटे पार्ट, लर्निंग भिडियो आउ गोटे पार्ट जोटि कि आम आलोचना करवा अलंकार उपरे। ओके, तो सिंपल जिनस अलंकार सिंपल कौन कह सरल भाषा जी कह अलंकार हूँ कवितार एमती गोटे धर्म जी कि कवितार शोभा को बढ़े दिए, राइट। जमीती गोटे उदाहरण ये आम नहींचे बुझे अलंकार जे हे प्रभु आपण थाउ थाउ मु प्राण हरैबि आपण एक कथा थरे मन को आणतु ताकु जदि कविता आकार कवि नितान लिखिं थाउ गंगा कूले प्राण आकूले तृषारे जे हारिबि प्राण दिन मणि थिव अंधार होइब एक कथा प्रभु मन को आण। तो कथाटा कहिला बेलकु आउ गोटे काव्य धर्मरे कथाटा को परिप्रकाश कला बेले अलग प्रकार गोटे शोभावर्धन होउछि कथाटीर। तो से शोभावर्धन धर्म को आम कहे अलंकार, बहुत सरल भाषा बुझेगा कवितार शोभावर्धक धर्म को ही अलंकार कह जाए। अलंकार मुख्यतः दुई प्रकार रोच, अलंकार मुख्यतः दुई प्रकार, गोटे हूँ शब्द अलंकार, गोटे हूँ अर्थ अलंकार, शब्दालंकार एवं अर्थालंकार, राइट। शब्द अलंकार जो देखिए मुख्यतः तीन प्रकार, अनुप्रास, जमक आउ श्लेष, अनुप्रास, जमक एवं श्लेष। अर्थ अलंकार देखिले आपणकर दस प्रकार अच्छी, उपमा, उत्प्रेक्षा, रूपक, व्यतिरेक, विभावना, विशेषोक्ति, स्वभावोक्ति, अर्थांतरन्यास, दृष्टांत, ब्याजस्तुति, एमती अनेक प्रकार अर्थ अलंकार अच्छी। शब्द अलंकार बहुत जगह व्यवहार हुए, अर्थ अलंकार व्यवहार हुए, बट ताठू टिके कम। आम जदि ओएसटीटी आउ ओटीईटी सिलेबस को देखिबा, मुख्यतः ओएसटीटी ओटीईटी सिलेबस रे जो अलंकार दिया जाए से प्रायतः अनुप्रास, उपमा, उत्प्रेक्षा, रूपक एवं श्लेष, यही पांचटी अलंकार उपरे सिलेबस दियंती प्रश्न आसे बोली नहीं। जदि आम देखिबा अनुप्रास आउ श्लेष ए दुईटी होउछन्ती शब्द अलंकार, बाकी रहिले उपमा, उत्प्रेक्षा आउ रूपक एमान होउछन्ती अर्थ अलंकार। तले सबु प्रकार तेरटी जाक अलंकार पढ़िबा दरकार नहीं, तीनोटी शब्द अलंकार, दसटी अर्थ अलंकार पढ़िबा दरकार नहीं, दुईटी शब्द अलंकार आउ तीनोटी अर्थ अलंकार विषय में बुझीगले आम सिलेबस कवर करनवा, ताकु प्राक्टिस करिवार छाकी आगुकु विभिन्न विभिन्न क्वेश्चन माध्यम। तो आम बुझा यही तक अलंकार विषय में कौन कौन अनुप्रास एवं श्लेष शब्द अलंकार विषय में बुझा, उपमा, उत्प्रेक्षा और रूपक अर्थ अलंकार विषय में टिके बुझा। तेज चलतु आरंभ करवा। ओके, तो शब्द अलंकार एवं अर्थ अलंकार प्रथम देखिबा आम अनुप्रास अलंकार विषय ध्यान सकारे सरल रे बुझीगले, जदि बुझीगले मुंडरे बसीगला देन इजी रहिबो नेक्स्ट टाइम आइडेंटिफाई कला आमको क्वेश्चन कि भले आसिबो। सिलेबस एया कहुची जे आपणको गोटे काव्य दिया जाइथिबो बा उद्धृति दिया जाइथिबो ता भितर गोटे शब्द को चिन्ह दिया जाइथिबो एमिति अंडरलाइन करा जाइथिबो, तले सेठी की अलंकार व्यवहार होई छी बा से लाइन रे की से पंक्ति रे की अलंकार व्यवहार होई छी आपनको आइडेंटिफाई करिया पड़िबो। संभाव्य उत्तर चारटा थिबो ता भीतर बाछै पड़िबो। सिंपल अनुप्रास अलंकार कोठी जत्ते बेले गोटे काव्य भितरे व्यंजन वर्णर बारंबार आवृत्ति होउची, बारंबार व्यंजन वर्ण आवृत्ति होउथिबो सेठी आमे कहिबा एठे अनुप्रास अलंकार होई छी। लावण्यवती उपेन्द्र भंजन लावण्यवती गोटे एक्जाम्पल दे देखी नव कालिका बकालिका मालिका आली कालिका कांत स्मरी रक्षा केमंते करी करीबा मत करी गति की एमंत विचारी। ये देखिए आपण कौन सी जगार स्वर वर्ण बारंबार रिपीट होना कि सबुठी देखु आपणकर व्यंजन वर्णर शब्द गुड़ाक क ल क ब बुझेगा ये गुड़ाक न स ये सब बारंबार बारंबार उच्चारण होती। तो ये केस रे आमे कहिबा जे एठी व्यवहार होती कौन अनुप्रास कल र ब एसब बारंबार आवृत्ति होती। तो ये केस रे आमे ताकु कहू को अलंकार आपणकर अनुप्रास अलंकार। सिंपल कथा व्यंजन मन बारंबार आवृत्ति होती आमे कहिबा अनुप्रास अलंकार, राइट राइट। देखी भूषा प्रिय उषा मन हेला तृषा तरल, देख स स स बारंबार रिपीट हो। तो ये केस रे आम कह अनुप्रास अलंकार व्यवहार होती। द्वितीय अलंकार जमक जोटा कि आउ गोटे शब्द अलंकार कितु आमर एटी सिलेबस रे नाही, बेले बेले पकई दिए पिला कंप्लेन करते सिलेबस आउट ऑफ सिलेबस आस बोली कहते जापर जो मास्टर क्वेश्चन तैयारी करते पकई। ओके, तो जमक अलंकार सिंपल जिनस कहीदे खाली सिलेबस रे नाही।
ମାନେ ଗୋଟିଏ ଶବ୍ଦ ବାରମ୍ବାର ଯଦି ଆବୃତ୍ତି ହେଉଛି ନା ସେଟା ଆମେ କହିବା ଝମକ। ଲାବଣ୍ୟବତୀର ଗୋଟେ ପଦ ଦେଖନ୍ତୁ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ମାନେ ଗୋଟିଏ ପ୍ରକାର ଶବ୍ଦ ଅଲଗା ଅର୍ଥ ଦେଉଥିବ, ବ୍ୟବହାର ହେଉଥିବ। ଓକେ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ତିନିଟା ନଳିନୀ ବ୍ୟବହାର ହେଲା, ତିନିଟା ନଳିନୀର ଅର୍ଥ ଅଲଗା। ପ୍ରଥମ ନଳିନୀ ହେଲା କ'ଣ? ସ୍ତ୍ରୀ। ଦ୍ୱିତୀୟ ନଳିନୀ ହେଉଛି ପୁଷ୍କରିଣୀ। ତୃତୀୟ ନଳିନୀ ହେଉଛି ପଦ୍ମଫୁଲ। ଭ୍ରମରେ ଭୁଲରେ, ଭ୍ରମରେ ଭଅଁର ମାନେ, ଭ୍ରମରେ ଫୁଲରେ, ଏଇଭଳିଆ ଅର୍ଥ ଅଲଗା ଅଲଗା ଆସିବ। ମାନେ ଶବ୍ଦ ଏକା, ବଟ୍ ଅର୍ଥ ବଦଳି ବଦଳି ଗଲେ ଆମେ ସେତେବେଳେ କ'ଣ କହିବା? ସେଠି ଯମକ ଅଳଙ୍କାର ବ୍ୟବହାର ହେଇଛି ବୋଲି। ଜରୁରୀ ନୁହଁ ଯମକ ଅଳଙ୍କାର ଜାଣିବା, ସିଲାବସ୍ରେ ନାହିଁ, ବଟ୍ ଷ୍ଟିଲ୍ ଜାଣିଥାନ୍ତୁ। ତାପରେ ଆସିବା ଆମର ଶବ୍ଦ ଅଳଙ୍କାର, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ, ଶ୍ଳେଷ ଅଳଙ୍କାର ଉପରେ। ଓକେ, ଶ୍ଳେଷ ଅଳଙ୍କାରର ବହୁତ ପ୍ରଶ୍ନ ଆସେ। ଯେତେବେଳେ ଗୋଟିଏ ଶବ୍ଦ ଥରେ ବ୍ୟବହୃତ ହୋଇକି ଏକାଧିକ ଅର୍ଥ ପ୍ରକାଶ କରେ ସେତେବେଳେ ଶ୍ଳେଷ ଅଳଙ୍କାର ହୁଏ। ବହୁତ ଇମ୍ପୋର୍ଟାଣ୍ଟ, ଦୁଇ ତିନି ଥର ପ୍ରାକ୍ଟିସ୍ କଲେ ଆପଣ ଜାଣିପାରିବେ। ଯେତେବେଳେ ଯମକ ଅଳଙ୍କାରରେ ମୁଁ କହିଲି ନା, ଏକାଧିକ ଥର ବ୍ୟବହାର ହେଉଥିବ ଶବ୍ଦ, ଅଲଗା ଅଲଗା ଅର୍ଥ ହେଉଥିବ, କିନ୍ତୁ ଏଠି ଏକ ଶବ୍ଦ ଥରେ ବ୍ୟବହାର ହେଉଥିବ, ଅଲଗା ଶବ୍ଦ ହେଉଥିବ। ଓକେ, ଆଉ ଶ୍ଳେଷ ଅଳଙ୍କାରକୁ ଦୁଇ ଭାର ଭିତରେ କରାଯାଇଛି, ଗୋଟେ ହେଲା ସଭଙ୍ଗ, ଗୋଟେ ହେଲା ଅଭଙ୍ଗ। ଓକେ, ତାହେଲେ ଯେଉଁଠି ଶବ୍ଦକୁ ନ ଭାଙ୍ଗିକି ଅଲଗା ଅର୍ଥ ବ୍ୟବହାର କରାଯାଏ ସେଠି ଅଭଙ୍ଗ ଶ୍ଳେଷ ହୋଇଥାଏ, ଯେତେବେଳେ ଶବ୍ଦକୁ ଭାଙ୍ଗିଲେ ହିଁ ଅଲଗା ଶବ୍ଦ ବାହାରିବ ସେଠି ସଭଙ୍ଗ ଶ୍ଳେଷ ହୁଏ। ଦେଖନ୍ତୁ, ବାବୁ ନାକସିରି ଦାନ ଯୋଗ୍ୟ ଯଶାକୁ ବିହର କାନନ କର ଆଲିଙ୍ଗନକୁ। ବହୁତ ସିମ୍ପଲ ଜିନିଷ, ଯେଉଁମାନେ କି ଓଡ଼ିଆ ପଢ଼ିଥିବେ ଷ୍ଟ୍ରିକ୍ଟଲି ଜାଣିଥିବେ। ବାବୁ, ଏଠି ବାବୁ ରାମ କହୁଛନ୍ତି ଲକ୍ଷ୍ମଣକୁ। ଓକେ, ନାକସିରି ଦାନ ଯୋଗ୍ୟ ଯଶାକୁ, ଦେଖ ନାକସିରି କହିଲେ ନାକସିରି ଦାନ ମାନେ ସ୍ୱର୍ଗ ସୁଖ ଦାନ କରିବା। ଓକେ, କିନ୍ତୁ ଏଠି ଯେତେବେଳେ ସୂର୍ପଣେଖା ଲକ୍ଷ୍ମଣଙ୍କୁ ଆସିକି ବିବାହ କରିବାର ପ୍ରସ୍ତାବ ଦେଉଛି ସେତେବେଳେ ରାମ ଏଇଟା ଦେଉଛନ୍ତି, କିନ୍ତୁ ଯଦି ଏମିତି ଭାଙ୍ଗିଦେବା ବାବୁ ନା ଏଇ ଶବ୍ଦଟା ଆସିବ, ନା କର ଆଲିଙ୍ଗନକୁ, ଏଠି ନା ଭାଙ୍ଗି ଦିଆଯିବ, ଶବ୍ଦ ଭାଙ୍ଗି ଦିଆଯିବ। ଓକେ, ତାମାନେ ଯେତେବେଳେ ଭାଙ୍ଗିକି ଅଲଗା ଅର୍ଥ ବାହାରିବ। ଓକେ, ନାକ ଶିରି ଦାନର ଦୁଇଟା ଅର୍ଥ ଆସିବ, ଗୋଟେ ହେଲା ସ୍ୱର୍ଗ ସୁଖ ଦାନ, ଯେତେବେଳେ ନା କାଟି ଦିଆଯିବ, ନା କସିରି ଦାନ ନାସିକା ଶୋଭାଛେଦନ, ଅଲଗା ଅର୍ଥ ଆସିବ। ଓକେ, ବିହର କାନନ କର ଆଲିଙ୍ଗନକୁ। ଓକେ, ବିହର କାନନ ମାନେ ବିହରଣ କର ଜଙ୍ଗଲରେ ତାଙ୍କୁ ଧରିକି, କିମ୍ବା ନହେଲେ ବିହର କାନ, ଏଠି କାନନକୁ ନ କାଟିଦେଲା ପରେ କାନକୁ ହରଣ କର, କାନ କାଟି ଦିଅ କଥା, ରାଇଟ୍। ନକର ଆଲିଙ୍ଗନକୁ, ବିହର କାନ ନ କର ଆଲିଙ୍ଗନକୁ, ତା ମାନେ କର୍ଣ୍ଣ ଛେଦନ କର, ଆଲିଙ୍ଗନ କର ନାହିଁ, ବୁଝୁଛୁ ତ? ତ ଏମିତିନା ଶ୍ଳେଷ ଅଳଙ୍କାର ବହୁତ ଟିକେ କ୍ରିଟିକାଲ, ତାକୁ ଆଇଡେଣ୍ଟିଫାଇ କରିବା ବି କଷ୍ଟ ହୋଇଯାଏ ଯଦି ଆପଣ ଭଲରେ ଏକ୍ସପର୍ଟ ନ ହେବେ। ତ ଭଲ ଭାବରେ ପଢ଼ନ୍ତୁ, ମନେ ରଖନ୍ତୁ, ରାଇଟ୍। ଗୋଟିଏ ଶବ୍ଦ ଅଲଗା ଅଲଗା ଅର୍ଥ ହେଉଥିବ, ତାକୁ ଭାଙ୍ଗିଦେଲେ ଅଲଗା ହେଉଥିବ। ଓକେ, ଯୋଡ଼ିକି ରଖିଲେ ଅଲଗା ଶବ୍ଦ ଆସୁଥିବ। ଓକେ, ସେ କେସ୍ରେ ଆମେ କହିବା ଯେ ଶ୍ଳେଷ ଅଳଙ୍କାର ବ୍ୟବହାର ହୋଇଛି ବୋଲି। ହୋପ୍ ବୁଝିପାରିଥିବେ। ଆସିବା ଅର୍ଥ ଅଳଙ୍କାର। ଅର୍ଥ ଅଳଙ୍କାରରେ ଆପଣଙ୍କର ତିନିଟା ଅଳଙ୍କାର ହେଲା ଉପମା, ଉତ୍ପ୍ରେକ୍ଷା ଓ ରୂପକ, ଯେଉଁ ତିନିଟା ଅଳଙ୍କାର ତା ବିଷୟରେ ଦେଖିବା। ପ୍ରଥମେ ହେଲା କ'ଣ? ଉପମା ଅଳଙ୍କାର। ଉପମା ଅଳଙ୍କାର ହେଲା କ'ଣ? ଓକେ, ପ୍ରଥମେ ବୁଝିବା ଉପମା ଅଳଙ୍କାରରେ ଆମକୁ ଦୁଇଟା ଜିନିଷ ପ୍ରଥମେ ବୁଝିବାର ଅଛି, ଉପମେୟ କ'ଣ ଆଉ ଉପମାନ କ'ଣ, ଏଇଟା ବୁଝିବା ଅଛି, ବୁଝିଲା? ପ୍ରଥମେ ବୁଝିବା ଅଛି, ଯାହାର ତୁଳନା କରାଯାଏ, ଗୋଟେ କବିତାରେ ଜଣକୁ ତୁଳନା କରାଯାଇଥିବ ତାକୁ କହିବା ଉପମେୟ, ଏବଂ ଯାହା ସହିତ ତୁଳନା କରାଯାଇଛି ତାକୁ କୁହାଯିବ ଉପମାନ। ଓକେ, ଫର ଏକ୍ଜାମ୍ପଲ, ଆକାଶ ଆସନ ସକାଶେ ବୃଦ୍ଧେ ଏଡ଼େ ବାଇ ବାଳକେ ଜେସନ କ୍ରୀଡ଼ନକ ପାଇଁ। ବାଳକେ ଜେସନ, ଗୋଟେ ବାଳକ ଭଳିଆ ତୁଳନା କରାଯାଇଛି କାହାକୁ? ନା ବୃଦ୍ଧକୁ, ବୁଝିଲା? କାହାକୁ ତୁଳନା କରାଯାଇଛି? ବୃଦ୍ଧକୁ। ତାହେଲେ ବୃଦ୍ଧ ହେଉଛନ୍ତି ଉପମେୟ। କାହା ସହିତ ତୁଳନା କରାଯାଇଛି? ବାଳକ ସହିତ। ବାଳକ ହେଉଛନ୍ତି ଉପମାନ, ବୁଝିଲା? ତାହେଲେ ଏ ଉପମା ଅଳଙ୍କାର କାହାକୁ କୁହାଯାଏ? ଯେତେବେଳେ ଗୋଟେ ସାଦୃଶ୍ୟ କଥା ଆଲୋଚନା ହେଇଥିବ, ଉପମେୟ ଏବଂ ଉପମାନର ସାଦୃଶ୍ୟ ଆଲୋଚନା ହେଇଥିବ, ସେଠି କହିବ ଉପମା ଅଳଙ୍କାର, ରାଇଟ୍। ସିମ୍ପଲ କଥା ନାଇଁ, ପଦ୍ମ ଭଳି ଆଖି ଆମେ କହୁଛୁ ନା, ସିଂହ ପରି କଟି, ଜଣକୁ ଜଣଙ୍କ ସହିତ ତୁଳନା ଯେତେବେଳେ କରାଯାଉଛି ସେ କେସ୍ରେ ଆମେ କହିବା କ'ଣ? ଏଠି ଉପମା ଅଳଙ୍କାର ହେଇଛି। ଓକେ, ସମସ୍ତେ ବୁଝିପାରିଲେ ତ?
ବହୁତ ସରଳ ଜିନିଷ ଉପମେୟ ଏବଂ ଉପମାନର ତୁଳନା ହୋଇଥିବ। ଉପମେୟ ଜଣକୁ ତୁଳନା କରାଯାଏ ଯାହାକୁ ଉପମାନ ଯାହା ସହିତ ତୁଳନା କରାଯାଏ। ଭାଇ ଚନ୍ଦ୍ରମୁଖ କୁହାଯାଏ ନା, ମୁଖଟି ଚନ୍ଦ୍ର ପରି, ତାହେଲେ ଏଠି ମୁଖ ହେଉଛି ଉପମେୟ, ଚନ୍ଦ୍ର ହେଉଛି ଉପମାନ, ରାଇଟ। ଆଉ ତୁଳନାଟା ଯେଉଁ ଗୁଣଟାକୁ ତୁଳନା କରାଯାଏ ସେଟାକୁ ସାଧାରଣ ଧର୍ମ ବା ଉପମାଚକ ଶବ୍ଦ କୁହାଯାଏ, ସୁନ୍ଦର ଯେଉଁ ଜିନିଷଟା କହୁଛେ, ରାଇଟ। ଓକେ ଦେଖନ୍ତୁ, ଖଣ୍ଡ ଖଣ୍ଡ ଧଳା ମେଘ, ଏଟା ମେଘ ହେଇଯାଇଛି, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ତାହେଲେ ଆକାଶ ଅମ୍ବରେ, ସୁନୀଳ ଅମ୍ବରେ ଖଣ୍ଡ ଖଣ୍ଡ ଧଳା ମେଘ ଭାବୁଛନ୍ତି ଭାସୁଛନ୍ତି, କିନ୍ତୁ ତୁଳନା କରାଗଲା କ'ଣ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ତାହେଲେ ବୋଇତ ହେଉଛନ୍ତି ଏଠି ଆପଣ କ'ଣ ଉପମେୟ, ତୁଳନା କରାଗଲା କାହା ସହିତ, ନୀଳ ସମୁଦ୍ର ସହିତ ଆକାଶକୁ ତୁଳନା କରାଗଲା। ଏଠି ଆପଣ ସରି ଭୁଲ କହିଲି, ଆପଣଙ୍କର ସୁନୀଳ ଅମ୍ବର ହେଉଛି, ସୁନୀଳ ଅମ୍ବରକୁ ନୀଳ ସମୁଦ୍ର ସହିତ ତୁଳନା କରାଯାଇଛି, ଖଣ୍ଡ ଖଣ୍ଡ ଧଳା ମେଘକୁ ବୋଇତ ସହିତ ତୁଳନା କରାଯାଇଛି, ରାଇଟ। ଜାଣିବେ ଯଦି ତୁଳନା ହେଲା ମାନେ ସାଙ୍ଗେ ସାଙ୍ଗେ ଜାଣିଦେବା ଏଠି ଆମର କ'ଣ ଅର୍ଥ ଅଳଙ୍କାରର ଉପମା ଅଳଙ୍କାର ବ୍ୟବହାର ହେଇଛି, ବୁଝିଲା। ତାପରେ ଆସିବା ଉତ୍ପ୍ରେକ୍ଷା ଅଳଙ୍କାରକୁ। ଉତ୍ପ୍ରେକ୍ଷା ଆମର ସିଲାବସରେ ଅଛି, ଯେତେବେଳେ ପ୍ରକୃତ ବସ୍ତୁରେ ବା ଉପମେୟରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଯାଏ ସେତେବେଳେ କୁହାଯିବ ମାନେ ଉତ୍ପ୍ରେକ୍ଷା ଅଳଙ୍କାର ହେଲା। କିନ୍ତୁ ସେଠି ବହୁତ ଗୁଡ଼ାଏ ସତେ ସତେ ଯେପରି କି ସତେ କି ଅବା କିବା ଏ ଶବ୍ଦ ବାହାର କରିଥାଉ, ତାମାନେ ଆପଣଙ୍କର ଯେମିତି ଆମର ଉପମା ଅଳଙ୍କାରରେ ଆମେ ସାଦୃଶ୍ୟ କଥନ କଥା କହୁଛେ ସେମିତି ସାଦୃଶ୍ୟ କଥନ ହେଇଥିବ, କିନ୍ତୁ ଗୋଟେ ଅସମ୍ଭବ ଜିନିଷ ଉପରେ ଆଲୋଚନା ହେଇଥାଇପାରେ, ପ୍ରକୃତ ବସ୍ତୁ ସହିତ ଅପ୍ରକୃତ ବସ୍ତୁର ସାଦୃଶ୍ୟ ତର୍କଣା ହେଇଥିବ ଏବଂ ଏଇଭଳି ଶବ୍ଦ କିଛି ବ୍ୟବହାର କରାଯାଇଥିବ। ଯେମିତିକି ବନେର୍ ମୁହୁର୍ମୁହୁ ଶ୍ରୁତିଗତ ହେଲା କପୋତ ତରୁଣ ଗାନ, ସତେ ଜହ୍ନେ କାନ୍ଦି ପକାଇଲେ ଦୁଃଖ ଭରେ ତରୁଲତା ମାନ। ତରୁଲତା କାନ୍ଦିପାରିବେ ନାହିଁ, ତ ଏଠି ଦିଆଯାଇଛି ତରୁଲତା କାନ୍ଦି ପକାଇଲେ, ସତେ କି କାନ୍ଦି ପକାଇଲେ, ସତେ ବୋଲି ଶବ୍ଦଟା ବ୍ୟବହାର ହେଲା, ସତେ ସତେ ଯେପରି କି ସତେ କି ଅବା କି ବା, ତାମାନେ ଏଠି ପ୍ରଣୟବଲ୍ଲୀରେ ଗଙ୍ଗାଧର ମେହେର ଲେଖିଛନ୍ତି ଯେ ସତେ କି ତରୁଲତା ମାନେ କାନ୍ଦୁଥିଲେ କି କପୋତର କରୁଣ ଗାନ ଶୁଣିକି, ତାମାନେ ଏଠି ଆମେ ସିମ୍ପୁଲ କହିପାରିବା ଯେ ଉତ୍ପ୍ରେକ୍ଷା ଅଳଙ୍କାରର ବ୍ୟବହାର କରାଯାଇଛି, ରାଇଟ। ତ ଆପଣଙ୍କର ତୁଳନା କରାଯାଇଛି, ଉପମା କରାଯାଇଛି, ବଟ୍ ଏଠି ପ୍ରକୃତ ବସ୍ତୁ ସହିତ ଅପ୍ରକୃତ ବସ୍ତୁର ତୁଳନା କରାଯାଇଛି, ରାଇଟ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନିରଭେଦି କିମ୍ବା ଉଠେ ରାଉତ, ଏଠି ରାଧାନାଥ ରାୟ ଚିଲିକାରେ ଲେଖିଛନ୍ତି, ଶ୍ୱେତାଙ୍ଗ ଚଢ଼େଇ ଗୁହା ଧଳା ଦେଖାଯାଉଥିବା ଚଢ଼େଇ ଗୁହା ପର୍ବତ ସମୁଦ୍ର ଭିତରେ ଯେଉଁଟା ଚିଲିକା ଭିତରେ ବୁଡ଼ିକି ଅଛି ସେ ଦେଖାଉ ସତେ କି ପାଣିରୁ ଉଠୁଛି ଐରାବତ ହାତୀଟିଏ, ରାଇଟ। ତ ଏଠି କ'ଣ କରାଯାଉଛି, ସତେ ଭଳି ସତେ କି ହାତୀ ଉଠୁଛି କି ପାଣିରୁ, ସେମିତିରେ ନା ସତେ କି, ତ ଏଠି ପ୍ରକୃତ ସହିତ ଅପକୃତର ତୁଳନା କରାଯାଇଛି, ସେଥିଲାଗି ଆମେ କହିବା ଏଠି ଆମର ଉତ୍ପ୍ରେକ୍ଷା ଅଳଙ୍କାରର ବ୍ୟବହାର କରାଯାଇଛି। ଶେଷରେ ଆସିବା ରୂପକ ଅଳଙ୍କାର ପାଖକୁ। ଓକେ, ରୂପକ ଅଳଙ୍କାରରେ କ'ଣ ହେଲା, ଉପମେୟ ଓ ଉପମାନ ମଧ୍ୟରେ ଅଭେଦ କଳ୍ପନା କରାଗଲେ ରୂପକ ଅଳଙ୍କାର ହେବ। ଆଉ ସେଇ ଯେଉଁ ଅଭେଦ କଳ୍ପନା କରାଯିବ, ଓକେ, ତାହେଲେ କିଏ ଅଭିନ୍ନ ବା ଏକ ବୋଲି ମନେ କରିବା ଟିକେ କଷ୍ଟ ହୋଇପଡ଼େ, କିନ୍ତୁ ଜଣେ ଜଣଙ୍କ ସହିତ ପ୍ରାୟ କ୍ଲୋଜ୍ ଥାନ୍ତି। ଯେମିତି ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ଏଠି ତପସ୍ୱିନୀ କାବ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଛନ୍ତି ଯେ ନିଜ ଜୀବନକୁ ପୁଷ୍କରିଣୀ ସହିତ ତୁଳନା କରିଛନ୍ତି, ଉପମା କରିଛନ୍ତି, ଦରିଦ୍ରତାକୁ ପଙ୍କ, ଜଞ୍ଜାଳକୁ ମେଘ ଜଳ ବୋଲି ଅଭେଦ କଳ୍ପନା କରାଯାଇଛି। ତାହେଲେ ମୋ ଜୀବନ ପୁଷ୍କରିଣୀ ଦାରିଦ୍ରତା ରୂପର ପଙ୍କରେ ଭରା ହୋଇଛି ଏବଂ ଜଞ୍ଜାଳ ରୂପକ ମେଘ ଜଳରେ ସେହି ପୁଷ୍କରିଣୀରେ ଗର୍ଭ ଗୋଳିଆ ହୋଇଯାଇଛି। ଏଇଭଳି ଯେଉଁ ରୂପକ ଶବ୍ଦ ବ୍ୟବହାର କଲେ ଅଭେଦ କଳ୍ପନା କରାଯାଇଛି, ସେ କେସ୍ରେ ଆମେ କହୁ ଏଠି ରୂପକ ଅଳଙ୍କାର ବ୍ୟବହାର କରାଯାଇଛି। ଦୁଃଖ ସାଗରେ ମୁଇଁ ଭାସୁଛି ଦିନ କୃପା ନୌକା ଦିଅ ରଘୁନନ୍ଦନ, କବି ନିତ୍ୟାନନ୍ଦ ଲେଖିଛନ୍ତି, ମୁଁ ଦୁଃଖର ସାଗରେ ଭାସୁଛି ଗରିବ ଲୋକଟିଏ, ନାଇଁ ଏଇଟା ଦେଖନ୍ତୁ, ମୁଁ ଗରିବଟି ଦୁଃଖ ରୂପକ ସମୁଦ୍ରରେ ଭାସୁଛି, ହେ ପ୍ରଭୁ ରାମଚନ୍ଦ୍ର ମୋତେ କୃପା ରୂପକ ନୌକା ଟିକେ ଦିଅ। ଏଠି ରୂପକ ଶବ୍ଦର ବ୍ୟବହାର ହେଇଛି ଏବଂ ରୂପକ ଏଠି ପ୍ରଥମେ ତପସ୍ୱିନୀ କାବ୍ୟରେ ରୂପକ ବ୍ୟବହାର କରାଯାଇଛି ଯେ ମୁଁ ଦରିଦ୍ର ରୂପକ ପଙ୍କ, ରାଇଟ, ଦରିଦ୍ର ରୂପକ ପଙ୍କ ଲେଖା ହେଇଛି ନା, ରାଇଟ, ମେଘ ଜଳ ରୂପକ ଜଞ୍ଜାଳ, ଏଇ ରୂପକ ଯେଉଁଠି ଏଇ ରୂପକ ଜିନିଷଟା ଆପଣଙ୍କୁ ସ୍ପଷ୍ଟ କରୁଥିବ କାବ୍ୟ ଯେ ଏଇ ରୂପକ ଏଇଆ, ନାଇଁ ଦୁଃଖ ରୂପକ ସାଗରେ ମୁଁ ଭାସୁଛି, ଏଭଳିଆ କେସ୍ରେ ଆମେ କହିବା ଯେ ରୂପକ ଅଳଙ୍କାର ହେଇଛି ବୋଲି।
तो आमर ये पांचटी अलंकार अच्छी तो आम अधिक अलंकार विषय जानवा दरकार ना मोटामोटी आमर 10टी अलंकार रही उपमा उत्प्रेक्षा रूपक आम सिलेबस अच्छी ताद व्यतिरक विभावना विशेषक्ति स्वभावक्ति अर्थांतर न्यास दृष्टांत ब्याजस्तुति अच्छी तो ता विषय अधिक आम जानवा आवश्यक ना आम केवल शब्द अलंकार विषय में अनुप्रास और जमक विषय में पढ़ा अर्थ अलंकार विषय में उपमा उत्प्रेक्षा और रूपक विषय जान लें से आमर जथेष आम सिलेबस को कवर कर होप मुझे कहली आपण बुझी पारि जदि आउ किसी डाउट भी थाए डेफिनेटली कमेंट करेंगे जदि आउ किसी जनइबार अच्छी कमेंट माध्यम निहांती जनइबे धन्यवाद समस्त को हैप्पी लर्निंग टू ऑल।